ଜୟ ଜଗନ୍ନାଥ। ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ ଇଟାଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1,52,270 ଏବଂ ମୃତ୍ୟୁ ସଂଖ୍ୟା 19,468। ଆରୋଗ୍ୟ ଲାଭ କରିଛନ୍ତି 32,534। ଇଟାଲୀରେ କରୋନା ଭାଇରସ କିପରି ବ୍ୟାପିଲା ଏବଂ ସରକାରୀ ଭାବେ କ'ଣ ପଦକ୍ଷେପ ନିଆଯାଇଛି ଏବଂ କାହିଁକି ଇଟାଲୀର ଅର୍ଥନୀତି କ୍ଷତିଗ୍ରସ୍ତ ହେଲା, ତାହାରି ଉପରେ ଆଜିର ଭିଡ଼ିଓ। ମୁଁ ଦୀପ୍ତି ପ୍ରକାଶ ଆପଣଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଆସନ୍ତୁ ଜାଣିବା, ଚୀନର ବୁହାନରୁ ଭାଇରସର ସୃଷ୍ଟି। ଚାଇନା ଠାରୁ ଇଟାଲୀର ଦୂରତା ପାଖାପାଖି 8611 କିଲୋମିଟର। କିନ୍ତୁ ଇଟାଲୀ ଦେଶର ଆକ୍ରାନ୍ତଙ୍କ ସଂଖ୍ୟା ଚାଇନା ଠାରୁ ଅଧିକ। ଇଟାଲୀର ଲାମ୍ବାଡି ସହର କରୋନା ଭାଇରସର ହଟସ୍ପଟ କୁହାଯାଉଛି। ଭାଇରସ ବ୍ୟାପିବାର ମୁଖ୍ୟ କାରଣ। କାରଣ 1, ଇଟାଲୀ ସରକାର ଏହାକୁ ସାଧାରଣତଃ ଇନଫ୍ଲୁଏଞ୍ଜା ଏବଂ ନିମୋନିଆ ଭାବି ଚିକିତ୍ସା ଆରମ୍ଭ କରିଥିଲେ, କିନ୍ତୁ ଲକ୍ଷଣ ଜଣାପଡ଼ିବା ବେଳକୁ କରୋନା ଭାଇରସ ଷ୍ଟେଜ 2ରେ ପହଞ୍ଚି ସାରିଥିଲା। କାରଣ 2, ସରକାର ଡେରିରେ ଲକଡାଉନ ଘୋଷଣା କରିବା ଏବଂ ଲୋକମାନେ ଏହାକୁ ନ ମାନିବା। ଏହି ସମୟ ଭିତରେ ବିଭିନ୍ନ ସ୍ପୋର୍ଟସ, ଫେଷ୍ଟିଭାଲ, ପିକନିକ ଭଳି ବିଭିନ୍ନ ପ୍ରୋଗ୍ରାମ ଆୟୋଜନ ହେବା ଅନ୍ୟ ଏକ କାରଣ। କାରଣ 3, ଇଟାଲୀର ସମୁଦାୟ ଜନସଂଖ୍ୟାର ଶତକଡ଼ା 25 ଭାଗ ହେଉଛନ୍ତି ବୟସ୍କ, ଯାହାଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ। ସରକାରୀ ଭାବେ ଦେଶର ମୃତ୍ୟୁ ହେବାର ହାରାହାରି ଆୟୁ 81 ବର୍ଷ। କରୋନା ଭାଇରସ ଦ୍ୱାରା ମୃତ୍ୟୁ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ନା କିଛି heart attack, diabetes, blood pressure ପରି ରୋଗର ଲକ୍ଷଣ କମନ ଥିଲା। ଇଟାଲୀରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ମୃତ୍ୟୁ ସଂଖ୍ୟା ଅଧିକ। କାରଣ 4, ୟୁରୋପ ମହାଦେଶ ଅନ୍ତର୍ଗତ ଇଟାଲୀ ଦେଶର 24ଟି ସହର ବିଶ୍ୱର ପ୍ରଦୂଷିତ ସହର ମଧ୍ୟରେ ଆସୁଛି। ଏୟାର ପଲ୍ୟୁସନର ମାତ୍ରା ଅଧିକ ହେତୁ ବୟସ୍କମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ଏହା କରୋନା ଭାଇରସ ବ୍ୟାପିବାର ଅନ୍ୟ ଏକ କାରଣ। ସରକାରୀ ପଦକ୍ଷେପ। ଇଟାଲୀରେ ନ୍ୟାସନାଲ ହେଲ୍ଥ କେୟାରକୁ ଅଧିକରୁ ଅଧିକ ଶକ୍ତିଶାଳୀ କରାଯାଇଛି। ଅଧିକରୁ ଅଧିକ ବିଶେଷଜ୍ଞମାନଙ୍କୁ ନିୟୋଜିତ କରିଛନ୍ତି। ଅଧିକରୁ ଅଧିକ ଜନ ସଚେତନତା ଉପରେ ଗୁରୁତ୍ୱ ଆରୋପ କରାଯାଉଛି। 15 ଏପ୍ରିଲ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପ୍ରତିବନ୍ଧ ଲଗାଇ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଲକଡାଉନ ବଢ଼ାଇବା ପାଇଁ ଯୋଜନା କରାଯାଇଛି। ଅର୍ଥନୀତି କ୍ଷତିଗ୍ରସ୍ତ ହେବାର କାରଣ। କରୋନା ଭାଇରସ ଇଟାଲୀର ଅର୍ଥନୀତିକୁ ବହୁ ମାତ୍ରାରେ ପ୍ରଭାବିତ କରିସାରିଲାଣି। ଇଟାଲୀର ଜିଡିପି ମୁଖ୍ୟତଃ ଇଣ୍ଡଷ୍ଟ୍ରି, କୃଷି, ରିଟେଲର, ଟୁରିଜିମ ଉପରେ ନିର୍ଭରଶୀଳ। ଇଟାଲୀକୁ ପ୍ରତିବର୍ଷ ପ୍ରାୟ 66 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ଏହା ବର୍ତ୍ତମାନ କରୋନା ଭାଇରସ ଦ୍ୱାରା କ୍ଷତିଗ୍ରସ୍ତ, ଯାହା ଅର୍ଥନୀତିକୁ ପ୍ରଭାବିତ କରିବା ଦ୍ୱାରା ଇଟାଲୀକୁ ଶିକ୍ଷା, ବାଣିଜ୍ୟ, କୃଷି ଉପରେ ବିଶେଷ ପ୍ରଭାବ ପକାଇପାରେ ବୋଲି ବିଶେଷଜ୍ଞମାନଙ୍କ ଦ୍ୱାରା ଅନୁମାନ କରାଯାଉଛି।